ହ୍ୟାଲୋ, ହାଇ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଜି ମୁଁ ଆଣିଛି ଏମିତି ଗୋଟେ ଭିଡ଼ିଓ ଯେ ଆପଣମାନେ ଦେଖିଲେ ବହୁତ ଭଲ ଲାଗିବ, ଯେ ଗୋଟେ ନାଇଟ୍କି ନେଇକି ମୁଁ କୁର୍ତ୍ତୀ ତିଆରି କରିବି। ଦେଖନ୍ତୁ, ଗୋଟେ ପୁରୁଣା ନାଇଟ୍ ମୋର ଥିଲା, ଯେଉଁଟାକି ଏତେ ସୁନ୍ଦର ମୁଁ ଡ୍ରେସ୍ ବନେଇଦେବି। ଆପଣମାନେ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ମୋର। ଦେଖନ୍ତୁ, ମୁଁ ଆଉ ଗୋଟେ ପୁରୁଣା ଡ୍ରେସ୍ର ମାପ ନେଇକି ମୁଁ ନାଇଟ୍ କଟିଂ କରିବି, ଯେଉଁଟାକି ମୁଁ ଗୋଟେ ଡ୍ରେସ୍ ତିଆରି କରିବି। ପ୍ରଥମେ ସେଇଟା ଗୋଟେ ସ୍ଲିଭଲେସ୍ର ନାଇଟ୍ ଥିଲା। ମୁଁ ତା ପ୍ରଥମେ ତା ବେକରଟାକୁ କାଟି ଦେଇକି ତାକୁ କପଡ଼ାଟାକୁ ପୁରା ସିଧା କରିଦେଇଛି। ସିଧା କରିଦେଲା ପରେ ଗୋଟେ ଡ୍ରେସ୍ର ମାପ ନେବା ଆଉ ପ୍ରଥମେ ଡ୍ରେସ୍ଟାକୁ ତା ଉପରେ ପକାଇଦେବା। ପୁରା ସିମ୍ପଲରେ କଟିଂ ହେଇଯିବ, ବହୁତ ସରଳରେ, ଆଉ ଏତେ ସୁନ୍ଦର କୁର୍ତ୍ତୀଟା ତିଆରି ହେବ, ଆପଣମାନେ କେବେ ବି ଭାବି ପାରିନଥିବେ। ଦେଖନ୍ତୁ, ମୁଁ ହାତର ପ୍ରଥମେ ଗୋଲେଇ ସେପ୍ଟା ବାହାର କରିଦେଇଛି। ତାପରେ ତାର ଫିଟିଂ ମାପଟାକୁ ମୁଁ ପ୍ରଥମେ ଲାଇନ୍ ଟାଣି ଦେଇଛି। ତାପରେ ଆମେ 2 ଇଞ୍ଚର ଗୋଟେ ଏମିତି ଅନୁମାନ କରିକି ଆମେ ଯେଉଁଟା ସିଲେଇ, ଆମେ ସିଲେଇ ପାଇଁ ଗୋଟେ ଲାଇନ୍ ଟାଣି ଦେଇଛି ମୁଁ। ହିପ୍ ପର୍ଯ୍ୟନ୍ତ ଆମେ ମୁଁ ତାକୁ ଫିଟିଂ ମାପ ନେଇଯାଇଛି। ତାପରେ ଯେଉଁ ସାଇଡ଼୍ କଟା, ସାଇଡ଼୍ କାଟିବି, ସେଇଥିର ବି ମୁଁ ମାପ ନେଇଯାଇଛି। ତାପରେ ବେକ କଟିଂ କରିବା ପାଇଁ ମୁଁ ଗୋଟେ ବେକର ମାପ କରିଦେଇଛି। ତାକୁ ଗୋଟେ ଗୋଲେଇ ସେପ୍ ଦେଇଦେଇଛି। ତାକୁ ସିଲେଇ କଲାବେଳେ ଗୋଟେ ବେକର ଡିଜାଇନ୍ ବନେଇଦେବି। ବାସ୍, ଦେଖିଲେ କେତେ ସିମ୍ପଲରେ ହେଇଗଲା ଆମର ନାଇଟ୍ରେ ଗୋଟେ କୁର୍ତ୍ତୀର କଟିଂ, କେତେ ସୁନ୍ଦର ମୁଁ କରିଦେଲି। ଆପଣମାନଙ୍କ ପାଖରେ ବି ଯଦି ଏମିତି ପୁରୁଣା ନାଇଟ୍ ଥିବ, ତାହେଲେ ଆପଣ ବି କୁର୍ତ୍ତୀ ବନେଇ ପାରିବେ। ଦେଖନ୍ତୁ କେତେ ସହଜ ନା? ମୁଁ ଗୋଟେ ଲଙ୍ଗ୍ କୁର୍ତ୍ତୀ କରିଦେଇଛି। ମୁଁ ତାକୁ ସିଲେଇ କରିସାରିଲା। ଏବେ ହାତ ଆମେ କାଟିଦେବା। ହାତକୁ ଏମିତି ମୁଁ ଅନୁମାନ କରି କାଟି ଦେଇଛି। ଗୋଟେ ହାତରେ ସେପ୍ ବନେଇ ଦେଇଛି, ଯେଉଁ ବଳକା କପଡ଼ା ଥିଲା। ଦେଖନ୍ତୁ, ତାପରେ ମୁଁ ଡ୍ରେସ୍ ଯେଉଁ କୁର୍ତ୍ତୀ ବନେଇଲା ପରେ ହିଁ ଆପଣଙ୍କୁ ଦେଖେଇବି କେତେ ଫିଟିଂ, କେତେ ପରଫେକ୍ଟ, କେତେ ସୁନ୍ଦର ହେଇଛି। ଆପଣମାନେ ବି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ ଜମା ବି ଭୁଲିବେନି, ଆଉ କମେଣ୍ଟଟା ନିଶ୍ଚୟ କରିବେ। ରହୁଛି, ବାଏ।